ଭାରତ ପାଇଁ ବଢ଼ିପାରେ ସଙ୍କଟ। ଗୁଇନ୍ଦା ସୈନ୍ୟ ଆଡ୍ଡା ବନାଉଛି ଶକ୍ତିଶାଳୀ ଚୀନ, ଆଉ ଏହି ଗୁଇନ୍ଦା ଆଡ୍ଡାକୁ ଭାରତ ପ୍ରଶାନ୍ତ ମହାସାଗରରେ ବନାଉଛି ଚୀନ। ଏହାଦ୍ୱାରା ନିଜ ସ୍ଥିତିକୁ ଦୃଢ଼ କରିବାର ଲକ୍ଷ୍ୟ ରଖିଛି ଚୀନ। ଏନେଇ ଦୀର୍ଘ ଦିନ ଧରି ଆମେରିକା, ଅଷ୍ଟ୍ରେଲିଆ, ଜାପାନ ଏବଂ ଭାରତ ସମେତ ଅନେକ ଦେଶ ଏକ ଖୋଲା ଇଣ୍ଡୋ ପାସିଫିକ୍ ପାଇଁ ଚେତାବନୀ ଦେଇ ଆସୁଥିଲେ, କିନ୍ତୁ ଏହାକୁ ଅଣଦେଖା କରି ରଣନୀତି ପ୍ରସ୍ତୁତ କରୁଛି ଚୀନ। ଆଉ ଏହାକୁ ଚୀନ ଦକ୍ଷିଣ ପୂର୍ବ ଏସୀୟ ଦେଶ କାମ୍ବୋଡିଆରେ ଗୁପ୍ତ ଭାବେ ନିର୍ମାଣ କରୁଛି, ଯାହାକି ଦ୍ୱିତୀୟ ବିଦେଶୀ ସାମରିକ କ୍ଷେତ୍ର ଏବଂ ଭାରତ ପ୍ରଶାନ୍ତ ମହାସାଗରରେ ରଣନୈତିକ ଆଲୋଚନା ପାଇଁ ଏକ ପେଣ୍ଠସ୍ଥଳୀ ବୋଲି କୁହାଯାଉଛି। ତେବେ ଏନେଇ ଏକ ରିପୋର୍ଟରେ କୁହାଯାଇଛି ଯେ ଏପରି ସାମରିକ କ୍ଷେତ୍ର ସାମରିକ ବାହିନୀ ନିୟୋଜନ ଏବଂ ଆମେରିକାର ସାମରିକ ଗୁଇନ୍ଦା ବାହିନୀ ଉପରେ ନଜର ରଖିବାରେ ସକ୍ଷମ ହୋଇପାରେ ଚୀନ। ତେବେ କାମ୍ବୋଡିଆ ଚାଇନାର ଏକ ନୌସେନା ବେସ୍ ଭାରତର ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜଠାରୁ ଯେହେତୁ 1200 କିଲୋମିଟର ଦୂରରେ ରହିଛି, ତେବେ ଏହା ଭାରତ ଉପରେ ପ୍ରଭାବ ପକାଇବା ଅଧିକ ସମ୍ଭାବନା ଥିବା ବିଶେଷଜ୍ଞମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।